ଆଦର୍ଶ ରୁବିଙ୍କ ଉପରେ ଚିତ୍କାର କରି କହୁଛନ୍ତି, ରୁବି ମାଉସୀ, ପଲ୍ଲବୀ ଏ ପର୍ଯ୍ୟନ୍ତ ତାଙ୍କର ପଢ଼ା ଆରମ୍ଭ କରିନାହାନ୍ତି, କିନ୍ତୁ ତମେ ଏବେଠାରୁ ତାଙ୍କ ଉପରେ କାମର ଏତେ ବୋଝ ଲଦି ଦେଉଛ। ତମେ କ'ଣ ଭାବୁଛ ପଲ୍ଲବୀ ଏମିତି କାମ କରି କରି ଥକି ଯାଆନ୍ତୁ ଆଉ ତାଙ୍କର IPS ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯାଉ? ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମାୟା ଆଦର୍ଶଙ୍କୁ କହୁଛନ୍ତି, ତୁ ରୁବି ଦିଦି ସହିତ ଏମିତି କଥାବାର୍ତ୍ତା କରୁଛୁ? ଆଉ ତାପରେ ଆଦର୍ଶ ମାୟାଙ୍କୁ କହୁଛନ୍ତି, ମା, ପଲ୍ଲବୀ ଆଜି NM କୋଚିଂ ସେଣ୍ଟରରେ ଆଡ଼ମିସନ୍ କରିବେ ବୋଲି ଏକଥା ଘର ଲୋକମାନେ ସମସ୍ତେ ଜାଣିଥିଲେ, କିନ୍ତୁ ତାପରେ ବି ତମେମାନେ ଆଜି ପଲ୍ଲବୀଙ୍କୁ ଏମିତି କାମ କରି ଖଟାଇଲ ଯେ ସେ ଠିକ୍ ଟାଇମ୍ରେ ଯାଇ କୋଚିଂ ସେଣ୍ଟରରେ ଆଡ଼ମିସନ୍ ପାଇଁ ପହଞ୍ଚି ପାରିଲେନି, ଆଉ ଯେଉଁଥିପାଇଁ କୋଚିଂ ସେଣ୍ଟରରେ ସବୁ ସିଟ୍ ଫିଲ୍ଅପ୍ ହେଇଗଲା, ଆଉ ସେ ଏବେ ଗୋଟେ ବର୍ଷ ପାଇଁ ଆଡ଼ମିସନ୍ କରିପାରିବେନି। ଆଉ ଏଥିପାଇଁ ଦାୟୀ ହେଉଛନ୍ତି କେବଳ ରୁବି ମାଉସୀ। ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁବି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଆଦର୍ଶ କହୁଛନ୍ତି, ମୋତେ ତ ଏବେ ସନ୍ଦେହ ଲାଗିଲାଣି ଯେ ପଲ୍ଲବୀଙ୍କୁ ଅଟକେଇ ରଖିବା ପାଇଁ ରୁବି ମାଉସୀ ଜାଣିଶୁଣି ଖୁଡ଼ିଙ୍କ ଗୋଡ଼ରେ ଆଚାର ଡବାକୁ ପକାଇଛନ୍ତି। ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁବିଙ୍କ ମୁହଁ ଏକଦମ ଚୁପ୍ ହେଇଯାଉଛି। ଆଉ ତାପରେ ରୁବି ମାୟାଙ୍କୁ କହୁଛନ୍ତି, ଦେଖୁଛୁ ତ ମାୟା, ଏତେ ସବୁ ହେଲା ପରେ ଶେଷରେ ମୁଁ ହିଁ ଦାୟୀ ହେଇଗଲି। ଏମିତି କହିକି ରୁବି ସେଠାରୁ ଚାଲି ଯାଉଥିବା ବେଳେ ରୁବିଙ୍କର ଗୋଡ଼ ଖସି ଯାଉଛି ଆଉ ରୁବି ତଳେ ପଡ଼ିଯାଉଛନ୍ତି। ଆଉ ରୁବି ତଳେ ପଡ଼ିଯିବା ପରେ ତାଙ୍କ ଅଣ୍ଟା ହାଡ଼ ଫ୍ରାକ୍ଚର ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ରୁବିଙ୍କୁ ଏମିତି ଅବସ୍ଥାରେ ଦେଖିବା ପରେ ଆପଣମାନଙ୍କୁ ଭଲ ଲାଗୁଛି କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।